ବିଭାଗ ସିନ୍ଦୁର ମହାସପ୍ତାହ। ଆଦି ଏ ସବୁ କଣ ଚାଲିଛି? ତୋର କଣ ମାଳିନୀ ପାଇଁ ଟିକେ ବି ଚିନ୍ତା ନାହିଁ? ତା ମନ କଥା ତୁ ବୁଝିବୁନି ତ ଆଉ କିଏ ବୁଝିବ? ମୁଁ ବସ୍ ମୋ କର୍ତ୍ତବ୍ୟ ପାଳନ କରୁଛି ବାପା। ତୁ କୋଉ କର୍ତ୍ତବ୍ୟ ପାଳନ କରୁଛୁ? ଭାଗ୍ୟ ମତେ ଯୋଉ ବନ୍ଧନରେ ବାନ୍ଧି ଦେଇଛି ମୁଁ ବସ୍ ସେ କର୍ତ୍ତବ୍ୟ ପାଳନ କରୁଛି। ମାଳିନୀ ମୋ ପ୍ରଥମ ସ୍ତ୍ରୀ ନୁହନ୍ତି, ମାଳିନୀ ମୋ ପ୍ରଥମ ସ୍ତ୍ରୀ ନୁହନ୍ତି, ହେମା ହେଉଛନ୍ତି ମୋ ପ୍ରଥମ ସ୍ତ୍ରୀ। ମାଳିନୀଙ୍କୁ ବାହା ହେବା ଆଗରୁ ସୁନାମଳିରେ ହେମାଙ୍କ ସହ ମୋ ବାହାଘର ହେଇସାରିଛି। ସୁହାଗ ସିନ୍ଦୁରରେ ମହାଖୁଲାସା 14-20 ଜାନୁଆରୀ ରାତି 8:30 ରେ ଷ୍ଟାର କିରଣରେ।